ନିଜର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ଏକଥା କୌଣସି ଦିନ ବିଶ୍ୱାସ କରିନାହାନ୍ତି ନାରାୟଣ ବାବୁ। ଆଜି ମଧ୍ୟ ସେ ନିଜର ଏହି ମତରେ ଅଟଳ ଅଚଳ। କିନ୍ତୁ ତାଙ୍କରି ରକ୍ତରୁ ଜନ୍ମ ହୋଇ ସୁଦ୍ଧା ସନାତନ ତାଙ୍କ ଆଦର୍ଶରୁ ବିନ୍ଦୁଏ ହେଲେ ଧାର ଧାରେ ନାହିଁ। ପିତାପୁତ୍ର ଦୁହେଁ ଦୁଇଟି ସମାନ୍ତର ସରଳ ଲେଖା ଭଳି ରୁଚି, ଆଦର୍ଶ, ଜୀବନଯାପନ ପ୍ରଣାଳୀ କେଉଁଠି ହେଲେ ସୁଦ୍ଧା ସେମାନେ ଏକତ୍ର ମିଳିତ ହୁଅନ୍ତି ନାହିଁ। ଅଥଚ ଏହି ସନାତନ ପ୍ରତି ଏକ ଅପତ୍ୟ ସ୍ନେହ ଦିନେ ତାଙ୍କ ଦେଶପ୍ରୀତିର ସ୍ଥିର ପାତ୍ରକୁ ଚହଲେଇ ଦେଇଥିଲା। ସେ 1942 ମସିହାର କଥା। ମହାତ୍ମା ଗାନ୍ଧୀ ଆଉ ସ୍ୱାଧୀନତା ସଂଗ୍ରାମର ଅନ୍ୟ କର୍ଣ୍ଣଧାରମାନେ ଗିରଫ ହୋଇଯାଇଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ଗଣଚେତନାକୁ ଜାଗ୍ରତ କରି ରଖିବାର ମନ୍ତ୍ର ନେଇ ସେ ଆତ୍ମଗୋପନ କରିଥିଲେ। ଛଦ୍ମବେଶରେ ଘୁରି ବୁଲୁଥିଲେ ଓଡ଼ିଶାର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ। ତାଙ୍କୁ ଧରାଇଦେଲେ 1000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଥିଲେ ବ୍ରିଟିଶ ସରକାର। ଘରେ ଏକାକିନୀ ଥିଲେ ପତ୍ନୀ ସୌଦାମିନୀ ଆଉ 2 ବର୍ଷର ଏହି ଶିଶୁପୁତ୍ର ସନାତନ। ପୋଲିସ ତାଙ୍କ ସନ୍ଧାନରେ ଆସି ବାରମ୍ବାର ସୌଦାମିନୀଙ୍କ ଉପରେ ଜୁଲମ କରୁଥିଲା। ମାତ୍ର 2 ମାସରେ ଥରେ ଅର୍ଦ୍ଧରାତ୍ରିରେ ଘଣ୍ଟାଏ ଅଧଘଣ୍ଟାଏ ପାଇଁ ଆସି ସେ ସ୍ତ୍ରୀ ଓ ପୁତ୍ରଙ୍କୁ ଦେଖି ଯାଉଥିଲେ। ସୌଦାମିନୀ ଯେପରି ତାଙ୍କର ଅନୁପସ୍ଥିତିରେ ଭାଙ୍ଗି ନ ପଡ଼ନ୍ତି ସେଥିପାଇଁ ତାଙ୍କୁ ସାହସ ଓ ସାନ୍ତ୍ୱନା ଦେଇ ଯାଉଥିଲେ। ସେଦିନ ମଧ୍ୟ ସେଇଥିପାଇଁ ଅର୍ଦ୍ଧରାତ୍ରିରେ ଘରକୁ ଯାଇଥିଲେ ନାରାୟଣ ଦାସ, ମାତ୍ର ଅଧଘଣ୍ଟାଏ ପାଇଁ। କିନ୍ତୁ ଘରେ ଯାଇ ଦେଖିଲେ ଜ୍ୱରରେ ଥରଥର ହେଇ କମ୍ପୁଛି ସନାତନ। ସୌଦାମିନୀ ଲୁହ ଛଳ ଛଳ ଆଖିରେ କହିଲେ, ଜରୁଆ ଛୁଆଟାକୁ ଛାଡ଼ିଦେଇ ତୁମେ ଚାଲିଯିବ, ରାତି ପାହିଲେ ଅବା ଡାକ୍ତର କବିରାଜକୁ ଦେଖେଇବି, ଏ ରାତିରେ କ'ଣ କରିବି, ମୋତେ ଭାରି ଭୟ ଲାଗୁଛି। ଆକାଶରେ ମେଘ ଘୋଟି ଘୋଟି ହୋଇ ରହିଥିଲା। ପ୍ରସ୍ତରୀଭୂତ ଅନ୍ଧକାର ସମଗ୍ର ପରିବେଶକୁ ଶଙ୍କିତ ଓ ଭୟାର୍ତ୍ତ କରିଦେଇଥିଲା। କେଉଁ ଏକ ରାସ୍ତା ବୁଲା ପାଗଳ କୁକୁରର ଚିତ୍କାର ଭାସି ଆସୁଥିଲା ରାତିର ନିର୍ଜନତାକୁ ଛିନ୍ନ ଭିନ୍ନ କରିଦେଇ। ଏହିଭଳି ଏକ ପରିସ୍ଥିତିରେ ଏକାକିନୀ ସୌଦାମିନୀଙ୍କ ପାଖରେ ରୁଗ୍ଣ ସନାତନକୁ ଛାଡ଼ିଦେଇ ଦେଶପ୍ରେମ ବହ୍ନିକୁ ପ୍ରଜ୍ୱଳିତ କରି ରଖିବା ପାଇଁ ନିଜ ଭିତରେ ଶକ୍ତିର ଅଭାବ ଅନୁଭବ କରିଥିଲେ ନାରାୟଣ ଦାସ। ସନାତନ ତାର ଛୋଟ ଛୋଟ ହାତରେ ଆଙ୍କୁଡ଼ି ଧରିଥିଲା। ତା ଦେହର ଜ୍ୱରର ଉତ୍ତାପ ସହିତ ସେହି ଦୁର୍ବଳ ମୁହୂର୍ତ୍ତରେ ନିଜ ପୁତ୍ର ସ୍ନେହର ଉଷ୍ମତା ମିଶାଇ ଦେଇଥିଲେ ନାରାୟଣ ଦାସ। ତାଙ୍କର ଯେ ଅଧଘଣ୍ଟାଏ ପରେ ଅନ୍ୟତ୍ର ଚାଲିଯିବାର କଥା ସେ ନିର୍ଦ୍ଦେଶ ସେ ଭୁଲି ଯାଇଥିଲେ। ସନାତନକୁ କୋଳରେ ଧରି ସାରା ରାତି ସେ ବସି ରହିଥିଲେ। ସକାଳୁ ପୋଲିସର ହୁଇସିଲ୍ ଶୁଣି ତାଙ୍କର ଯିବା କଥା ମନେ ପଡ଼ିଲା, କିନ୍ତୁ ସେତେବେଳକୁ ଆଉ ସମୟ ନଥିଲା। ଘରର ଚାରିପଟୁ ସେମାନେ ସଦଳ ଭଳି ଘେରାଉ କରିଯାଇଥିଲେ। ସେଇଥର ତାଙ୍କୁ ଧରାପଡ଼ି 4 ବର୍ଷ କାଳ ଜେଲଖାନାର ଅନ୍ଧାରରେ ସଢ଼ିବାକୁ ପଡ଼ିଥିଲା। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଚାକିରି ଛାଡ଼ି ସେ ସ୍ୱାଧୀନତା ସଂଗ୍ରାମରେ ଲମ୍ଫ ଦେଇଥିଲେ, କିନ୍ତୁ ତାଙ୍କ ଜୀବନକାଳ ମଧ୍ୟରେ ସ୍ୱାଧୀନତା ଆସିବ କିମ୍ବା ସେ ଜେଲ୍ ମୁକ୍ତ ହୋଇ ପୁଣି ପୁତ୍ର, ପୁତ୍ରବଧୂ, ନାତିନାତୁଣୀକୁ ନେଇ ଘର ସଂସାର କରିବେ, ଏକଥା କୌଣସି ଦିନ ସେ ସ୍ୱପ୍ନ ଦେଖିନଥିଲେ। ତାଙ୍କ ମନ ଭିତରେ ଗୋଟିଏ ଦୃଢ଼ ବିଶ୍ୱାସ ଥିଲା, ଯଦି ସେ ପହିଲି ମହାରଣା ଭଳି ଜେଲଖାନା ଭିତରେ ରୋଗରେ ପଡ଼ି ଚିକିତ୍ସା ଅଭାବରୁ ହେଉ ଅଥବା ଗୋକୁଳି ଭୋଳ ଭଳି ଜେଲ୍ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାରର ପ୍ରତିବାଦରେ ଆମରଣ ଅନଶନ କରି ଶହୀଦ ହୁଅନ୍ତି, ତାହେଲେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସନାତନ ଲଢ଼େଇ କରିଯିବ, ତାଙ୍କ ନିଜ ଜୀବନାଦର୍ଶ ତାଙ୍କ ରକ୍ତର ଗଢ଼ା ସନ୍ତାନକୁ ବାଟ କଢ଼େଇ ନେବ। କିନ୍ତୁ ସବୁ ଓଲଟ ପାଲଟ ହୋଇଗଲା। ଦେଶ ସ୍ୱାଧୀନ ହେଲା। ସନାତନକୁ ସ୍ୱାଧୀନ ଚେତା ସଚ୍ଚୋଟ ମଣିଷଟିଏ କରି ଗଢ଼ି ତୋଳିବା ପାଇଁ ପତ୍ନୀ ବିୟୋଗ ପରେ ବହୁ କଷ୍ଟରେ ଓକିଲାତି ପଢ଼ାଇଲେ, କିନ୍ତୁ ସେ ଅଲଗା ବାଟରେ ଚାଲିଗଲା। ଯେକୌଣସି ଉପାୟରେ ଟଙ୍କା ରୋଜଗାର କଲେ ନିଜର ଉନ୍ନତି, ଆଉ ନିଜର ଉନ୍ନତି ହେଲେ ଦେଶର ଉନ୍ନତି। ଏ ଭୁଲ ଧାରଣାକୁ ମନରେ ଧାରଣ କରି ସେ ହୋଇଗଲା ସ୍ୱାଧୀନତା ଉତ୍ତର ଭାରତବର୍ଷର ନକଲି ବିପ୍ଳବୀ ଶ୍ରମିକ ନେତା। ନିଜ ଶ୍ରମରେ ନୁହେଁ, ଶ୍ରମିକମାନଙ୍କ କାନ୍ଧରେ ଚଢ଼ି ସେ ବଡ଼ ଦେଖାଯିବାକୁ ଚେଷ୍ଟା କଲା। ମଦ ଦୋକାନ ଆଗରେ ପିକେଟିଂ କରି 2-2 ଥର ଜେଲ୍ ଯାଇଥିଲେ ନାରାୟଣ ଦାସ। ତାଙ୍କ ପୁଅ ତାଙ୍କରି ଆଗରେ ଅନ୍ୟମାନଙ୍କ ସହିତ ମିଶି ମଦ୍ୟପାନ କଲା।
ଇଂରେଜୀ ଶିକ୍ଷା ବଦଳରେ ସ୍ୱଦେଶୀ ମୌଳିକ ଶିକ୍ଷାର ସ୍ୱପ୍ନ ଦେଖିଥିଲେ ନାରାୟଣ ଦାସ। କିନ୍ତୁ ତାଙ୍କ ଦୁଇ ନାତିନାତୁଣୀ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ିଲେ। ସନାତନର ସ୍ତ୍ରୀ ମଧୁମିତା ଖଦଡ଼ ଲୁଗା ଦେଖିଲେ ନାକ ଟେକିଲା। ସ୍ୱାମୀର ଉପାର୍ଜନ ଟଙ୍କା ନିଅଣ୍ଟ ହେଲା ବୋଲି ସେ ମଧ୍ୟ ଦିନେ ଶିକ୍ଷୟତ୍ରୀ ଚାକିରି ଖୋଜି ବୁଲିଲା। ମହାତ୍ମା ଗାନ୍ଧୀଙ୍କ ହତ୍ୟା ପରେ ଏଇଭଳି ଯେ କିଛି ଭାରତବର୍ଷରେ ଘଟିପାରେ ସେ କଥା ଅନୁମାନ କରୁଥିଲେ ନାରାୟଣ ଦାସ। କିନ୍ତୁ ଚାହୁଁ ଚାହୁଁ ତାଙ୍କରି ଆଖି ଆଗରେ ଭୋଗ ହିଁ ଜୀବନର ଏକମାତ୍ର ଲକ୍ଷ୍ୟ ହେବ। ତ୍ୟାଗ କଥାଟା କେବଳ ଅନ୍ୟମାନଙ୍କୁ ଉପଦେଶ ଦେଲାବେଳେ କୁହାଯିବ, ଏକଥା ସେଦିନ ମଧ୍ୟ ତାକୁ ଭାବିବାକୁ କଷ୍ଟ ହୋଇଥିଲା। ସେଥିପାଇଁ ବହୁ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ପରେ ରାଷ୍ଟ୍ର କ୍ଷମତା ହସ୍ତଗତ କରିବା ପାଇଁ ନିର୍ବାଚନ ଲଢ଼ିଥିଲେ ସୁଦ୍ଧା ସେଥିରୁ ସେ ନିଜକୁ ଅଲଗା ରଖିଥିଲେ। ବଗିଚାରେ ଗଛ ଲଗାଇବା, ସୂତା କାଟିବା, ବହି ଓ ଖବରକାଗଜ ପଢ଼ିବାରେ ସେ ନିଜକୁ ଆତ୍ମମଗ୍ନ କରି ରଖିଥିଲେ। ଦିନେ ହଠାତ୍ ସନାତନ ଆସି କହିଲା, ବାବା, ଆମ ଶ୍ରମିକ ସଂଘର ଜଣେ ୟୁନିୟନ ନେତା ଚାରିଦିନ ହେଲା ଆମରଣ ଅନଶନ କରିଛି। ଅନଶନ ଯୋଗୁଁ ତାର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲାଣି, ଅଥଚ ସରକାର ୟୁନିୟନର କୌଣସି ଦାବି ମାନୁନାହାନ୍ତି। ଗୋଟିଏ ହେଲେ ଦାବି ପୂରଣ କରି ଅନଶନ ଭାଙ୍ଗିଲେ ଶ୍ରମିକମାନଙ୍କର ଆସ୍ଥା ଆମ ୟୁନିୟନ ଉପରୁ ତୁଟିଯିବ, ସେମାନେ ଅନ୍ୟ ଶ୍ରମିକ ସଂଘକୁ ଚାଲିଯିବେ। ଆପଣ ଟିକିଏ ମନ୍ତ୍ରୀଙ୍କୁ କୁହନ୍ତୁ, ଅନ୍ତତଃ ସରକାର ଆମର 40 ଦଫା ଦାବିରୁ ଗୋଟିଏ ହେଲେ ଦାବି ମାନି ନିଅନ୍ତୁ। ଅନଶନକାରୀ ନେତାଙ୍କ ଅବସ୍ଥା ଖୁବ୍ ଶୋଚନୀୟ। ଫଳରସ ଖାଇ ଅନଶନ ଭଙ୍ଗ କରିବାର ଲକ୍ଷ୍ୟ ସ୍ଥିର କରି ଯେଉଁମାନେ ଆମରଣ ଅନଶନ କରନ୍ତି, ସେମାନଙ୍କ ପ୍ରତି ନାରାୟଣ ଦାସଙ୍କ ଅକୁଣ୍ଠ ଘୃଣା। ସନାତନର କଥା ଶୁଣି ତାଙ୍କ ମୁହଁରେ ସେ ଘୃଣାର ବ୍ୟଞ୍ଜନା ଫୁଟି ଉଠିଲା। ସେ ପଚାରିଲେ, ମୁଁ କିଏ? ମନ୍ତ୍ରୀ ମୋ କଥା କାହିଁକି ଶୁଣିବେ? ସନାତନ ତାଙ୍କୁ ମନେ ପକାଇ ଦେଇଥିଲା, ମନ୍ତ୍ରୀ ତାଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ, ଏକ ସମୟରେ ଏକା ଜେଲ୍ରେ ଥିଲେ, ଦେଶ ପାଇଁ ସେ 3 ଥର 7 ବର୍ଷ ଜେଲ୍ ଦଣ୍ଡ ଭୋଗିଛନ୍ତି, ତେଣୁ ତାଙ୍କ କଥା ସେ ନିଶ୍ଚୟ ରଖିବେ। ପୁଅର କଥା ଶୁଣି କ୍ରୋଧରେ ଜଳି ଉଠିଥିଲେ ନାରାୟଣ ଦାସ। ଚିତ୍କାର କଲା ଭଳି ବଡ଼ପାଟିରେ କହିଥିଲେ, ନିଜ ଲାଭ ପାଇଁ ଜେଲ୍ ଯାଇଥିଲି, ଦେଶର ସେବା କଲେ କ'ଣ ସେଥିପାଇଁ ମୂଲ ନିଆଯାଏ? ଏଇ ଯେ ଗୋକୁଳି ଭଳ ଆମରଣ ଅନଶନ କରି ଜେଲ୍ରେ ଶହୀଦ ହେଲା, ତା ଜୀବନର ମୂଲ୍ୟ ଦେଲା କିଏ? କ୍ଷୁଦ୍ର ସ୍ୱାର୍ଥ ପାଇଁ ଆଉ ଅନଶନ ଭଙ୍ଗ କରିବାର ଦିନ ସ୍ଥିର କରି ଯେଉଁମାନେ ଆମରଣ ଅନଶନ କରନ୍ତି, ସେମାନଙ୍କୁ କ'ଣ ସତ୍ୟାଗ୍ରହୀ କୁହାଯାଏ? କହ, ଚୁପ୍ ରହିଲୁ କାହିଁକି? ସନାତନକୁ ବାହାରୁ ଚୁପ୍ଚାପ୍ ମନେ ହେଉଥିଲେ ବି ଭିତରେ ସେ ଗୋଟି ସୁଦ୍ଧା କ୍ରୋଧରେ ଥରୁଥିଲା। ତାର ମନେ ହେଉଥିଲା ସେ ଯେପରି ତାର ବାପା ନୁହନ୍ତି, ଶତ୍ରୁ, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶ୍ରମିକ ସଂଘର ଦଲାଲ। ତା ନେତୃତ୍ୱର ଅପାରଗତାକୁ ପ୍ରମାଣିତ କରିବା ପାଇଁ ସେ ମନ୍ତ୍ରୀଙ୍କୁ କହିବା ପାଇଁ ନାରାଜ। ସନାତନ ଚାଲିଯାଇଥିଲା, କିନ୍ତୁ ତାର ପାଦ ଶବ୍ଦରୁ ନାରାୟଣ ଦାସ ଅନୁମାନ କରିପାରୁଥିଲେ ପୁଅ ସହିତ ତାଙ୍କର ଶେଷ ଯୋଗସୂତ୍ରଟି ଯେପରି ବିଚ୍ଛିନ୍ନ ହୋଇଗଲା। ଆଜିକାଲି ପୁଅ, ବୋହୁ, ସାଙ୍ଗ, ସାଥି କାହାରିକୁ ବୁଝିପାରନ୍ତିନି ନାରାୟଣ ଦାସ। ସମସ୍ତେ ଯେମିତି ସୁଖ ନାମକ ସୁଖ ପକ୍ଷୀଟିକୁ ନିଜ ପଞ୍ଜୁରୀରେ ଭର୍ତ୍ତି କରିବା ପାଇଁ ଧଇଁସଇଁ ହୋଇ ଥାଇଛନ୍ତି, କେଉଁଟା ନ୍ୟାୟ କେଉଁଟା ଅନ୍ୟାୟ ସେ କଥା ବୁଝିବା ପାଇଁ ସେମାନଙ୍କ ପାଖରେ ସମୟ ହିଁ ନାହିଁ। ସେହି ସ୍ୱାର୍ଥପର ମଣିଷମାନଙ୍କ ମେଳରେ ନିଜକୁ ବଡ଼ ଏକୁଟିଆ ମନେ କରନ୍ତି ସେ। ଅତି ଆପଣାର ଲୋକ ବି ତାଙ୍କୁ ଅଚିହ୍ନା ଅଚିହ୍ନା ମନେ ହୁଅନ୍ତି। ତାଙ୍କର ଧାରଣା ହୁଏ ସେ ପହିଲି ମହାରଣା ବା ଗୋକୁଳି ଭଳ ଭଳି ଜେଲ୍ରେ ଶହୀଦ ହୋଇଯାଇଥିଲେ ହୁଏତ ବଞ୍ଚିଯାଇଥାନ୍ତେ, ମହାତ୍ମା ଗାନ୍ଧୀ ବି ଆତତାୟୀ ହାତରେ ମରି ବଞ୍ଚିଗଲେ। ହେଲେ ସେ ବଞ୍ଚି ରହିଲେ କେବଳ ମରଣ ଯନ୍ତ୍ରଣା ଭୋଗ କରିବା ପାଇଁ। ଜେଲ୍ ଭିତରେ ସକାଳୁ ଉଠିବା ପରେ ଏବଂ ରାତିରେ ଶୋଇବାକୁ ଗଲାବେଳେ ଇନକିଲାବ ଜିନ୍ଦାବାଦ ଧ୍ୱନି ଦେବା ଥିଲା ଗୋକୁଳି ଭଳର ଦୈନନ୍ଦିନ ଅଭ୍ୟାସ। ଜେଲ୍ କର୍ତ୍ତୃପକ୍ଷ ଏଥିରେ ରାଗିଯାଇ ତା ରେସନ ପରିମାଣ ଅଧା କରିଦେଇଥିଲେ। ସେହି ଅନ୍ୟାୟର ପ୍ରତିବାଦରେ ଆମରଣ ଅନଶନ କରିଥିଲା ଗୋକୁଳି। 21 ଦିନ ପରେ ଉପବାସରେ ଇନକିଲାବ ଜିନ୍ଦାବାଦ ଧ୍ୱନି ଦେଇ ସେ ଆଖିବୁଜି ଶହୀଦ ହୋଇଯାଇଥିଲା। ତାର ଦିନଠାରୁ ଜେଲ୍ରେ ଥିବା 451 ଜଣ ସତ୍ୟାଗ୍ରହୀଙ୍କ କଣ୍ଠରେ ଇନକିଲାବ ଜିନ୍ଦାବାଦ ଧ୍ୱନି ଝଙ୍କୃତ ହେଲା।
କାରାଗାରର ପ୍ରାଚୀର ଭେଦ କରି ସେ ଧ୍ୱନି ବାହାର ପୃଥିବୀ ଲୋକଙ୍କ କାନରେ ପହଞ୍ଚିଥିଲା କି ନାହିଁ ଜଣାନାହିଁ, କିନ୍ତୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଛାତି ଦବି ଯାଇଥିଲା। ଗୋକୁଳି ଭୋଳର ରାସ୍ତା ଧରି ଯଦି ସବୁ ରାଜବନ୍ଦୀ ଅନଶନ କରନ୍ତି, ଶହୀଦ ହୁଅନ୍ତି, ତେବେ ତାର ପରିଣାମ ଯେ ବିସ୍ମୟ ହେବ ସେ କଥା ଗୋରା ସୁପରିଟେଣ୍ଡେଣ୍ଟ ସାହେବ ବୁଝିଥିଲେ। କାରାରୁଦ୍ଧ ସତ୍ୟାଗ୍ରହୀମାନଙ୍କୁ ସେଥିପାଇଁ ଗୋକୁଳି ଭୋଳର ମୃତ୍ୟୁ ପରେ ସ୍ଲୋଗାନ ଦେବାର ସ୍ୱାଧୀନତା ମିଳିଗଲା। କିନ୍ତୁ ସେ କଥା କ'ଣ ଜାଣିଲା ଗୋକୁଳି ଭୋଳ? ଜେଲ୍ ଭିତରେ ଗୋକୁଳିର ଆତ୍ମତ୍ୟାଗ ଯୋଗୁଁ ସ୍ଲୋଗାନ ଦେବାର ଦାବି ହାସଲ କଲା ଦିନ ନାରାୟଣ ଦାସ ନିଜେ ଶୋଇ ଶୋଇ ମୃତ୍ୟୁର ସ୍ୱପ୍ନ ଦେଖିଥିଲେ। ଦେଶ ପାଇଁ ଶହୀଦ ହେବା କଥା ଚିନ୍ତା କଲେ ମନ ଯେ ଏକ ପବିତ୍ର ପରିତୃପ୍ତି ଓ ସ୍ନିଗ୍ଧ ଆନନ୍ଦରେ ଭରିଯାଏ, ସେ କଥା ସେ ପ୍ରଥମେ ସେଦିନ ଅନୁଭବ କରିଥିଲେ। କିନ୍ତୁ ଆଜିକାଲି ଲୋକେ ଅକାରଣରେ କଳିକଜିଆ କରି ଛୁରୀ ମରାମରି ହୋଇ ମରନ୍ତି, ରାସ୍ତାଘାଟରେ ଦୁର୍ଘଟଣାରେ ମରନ୍ତି। ହେଲେ ଦେଶ ପାଇଁ ଜାତି ପାଇଁ ମହତ କାର୍ଯ୍ୟ କରି ମରିବା କଥା ଭାବିଲେ ସେମାନଙ୍କୁ ଚତୁର୍ଥିକ ଅନ୍ଧକାର ଦେଖାଯାଏ। କଥାଟା ଭାବିଲେ ନିଜ ଛାତି ଭିତରେ ଯନ୍ତ୍ରଣା ଅନୁଭବ କରନ୍ତି ନାରାୟଣ ଦାସ। 66 ବର୍ଷର ଜୀବନଟା ତାଙ୍କୁ ଦୁର୍ବହ ମନେ ହୁଏ। ମଧୁମିତା ଦିନେ ଆସି କହିଲା, ବାବା ମୋର କୋରାପୁଟ ବଦଳି ହୋଇଯାଇଛି, ଆପଣ ଟିକିଏ ମନ୍ତ୍ରୀଙ୍କୁ କହିଲେ ଏ ବଦଳି ଆଦେଶ ବାତିଲ ହୋଇଯାଆନ୍ତା। ନାରାୟଣ ଦାସ ବିସ୍ମୟରେ ଉତ୍ତର ଦେଲେ, ଶିକ୍ଷୟତ୍ରୀ ଚାକିରି କଲେ ବଦଳି ହୁଏ, ଏ ବଦଳି ଆଦେଶ ବାତିଲ କରିବାକୁ ମୁଁ ମନ୍ତ୍ରୀଙ୍କୁ କହିବି କାହିଁକି? ଆଉ ତା ଛଡ଼ା କୋରାପୁଟ ତ ବେଶ ଭଲ ଜାଗା ମା। ମଧୁମିତା ବିରକ୍ତ ହୋଇ କହିଲା, ଯେଉଁମାନେ ସ୍ୱାଧୀନତା ପାଇଁ ଜେଲ୍ ଯାଇଥିଲେ ସ୍ୱାଧୀନତା ପରେ ସେମାନେ କେତେ ଉପାୟରେ ଟଙ୍କା ରୋଜଗାର କରୁଛନ୍ତି, ଆପଣ ନିଜେ କିଛି କରିବେନି କି ଆମକୁ ମଧ୍ୟ ଭଲରେ ରହିବାକୁ ଦେବେନି? ବୋହୂର କଥା ଶୁଣି ଖୁବ୍ ରାଗିଗଲେ ନାରାୟଣ ଦାସ। ଉତ୍ତେଜିତ ଭାବରେ ଉତ୍ତର ଦେଲେ, ସ୍ୱାଧୀନତା ପାଇଁ ଜେଲ୍ ଯାଇଥିଲି ବୋଲି ସ୍ୱାଧୀନତା ପରେ ମୁଁ ଅନ୍ୟାୟ ଭାବରେ ସେଥିରୁ ଲାଭ ଉଠେଇବି? ଆରେ ଯାହାଙ୍କ ନେତୃତ୍ୱରେ ସ୍ୱାଧୀନତା ଆସିଲା ସେଇ ମହାତ୍ମା ଗାନ୍ଧୀ ସ୍ୱାଧୀନତା ପରେ ନିଜର ଲାଭ ପାଇଁ କୌଣସି ପଦପଦବୀ ଚାହିଁଥିଲେ? କହ, ଚୁପ୍ ରହିଲୁ କାହିଁକି? ମଧୁମିତା ଚୁପ୍ ରହିଲାନି, ସେ ମଧ୍ୟ ତାଙ୍କୁ ଶୁଣାଇ ଶୁଣାଇ କହିଲା, ପିଲାଛୁଆଙ୍କୁ ଛାଡ଼ି ମୁଁ କୋରାପୁଟ ଯାଇପାରିବିନି, ତା ଛଡ଼ା ମୁଁ ଚାକିରି ଛାଡ଼ିଦେଲେ କ୍ଷୀରବାଲାକୁ ପ୍ରତିମାସରେ ଟଙ୍କା ଦିଆଯିବ କିପରି? ନାରାୟଣ ଦାସ ମାଛ ମାଂସ ଖାଆନ୍ତି ନାହିଁ, ପ୍ରତିଦିନ ଗୋଟାଏ ଗ୍ଲାସ୍ କ୍ଷୀର ପିଇବାକୁ ଡାକ୍ତର ତାଙ୍କୁ ଉପଦେଶ ଦେଇଥିଲେ। ସେଇଥିପାଇଁ ଗୋଟାଏ ଦୁଧବାଲା ଅଧ କିଲୋ ଲେଖାଏଁ କ୍ଷୀର ଦେଇ ଯାଉଥିଲା। ବହୁ ଶେଷରେ ସେହି କଥାରେ ଖୁଣ୍ଟା ଦେଲା। ତା ପରଦିନଠାରୁ ନାରାୟଣ ଦାସ କ୍ଷୀର ପିଆ ଛାଡ଼ିଦେଲେ, ଦୁଧବାଲା କ୍ଷୀର ଦେବା ବନ୍ଦ କରିଦେଲା। ପୁଅ ବୋହୂ ସେ ବିଷୟରେ ଆଉ ତାଙ୍କୁ ବଳେଇ ନାହାନ୍ତି, ପୁଅ ସହିତ ସମ୍ପର୍କର ସୂତ୍ର ଆଗରୁ ଛିଡ଼ି ଯାଇଥିଲା। ବୋହୁ ସହିତ ସେଦିନ ଘଟଣା ପରେ ମମତାର ବନ୍ଧନ ମଧ୍ୟ ଶିଥିଳ ହୋଇଗଲା। ନାରାୟଣ ଦାସ ନିଜ ପାରିବାରିକ ଜୀବନରେ ବଡ଼ ନିଶଙ୍କ, ଅଦରକାରୀ, ଅବ୍ୟବହୃତ ଜିନିଷ ଭଳି ଉପେକ୍ଷିତ ହୋଇ ପଡ଼ି ରହିଥିଲେ, ସତେ ଯେପରି ନିଜ ଗୃହରେ ସେ ଜଣେ ପ୍ରବାସୀ। ଦେହ ଖରାପ ହେଲେ ସେ ଘରେ କାହାକୁ କୁହନ୍ତିନି, ସେ ବୁଝି ଯାଇଛନ୍ତି ଏ ଯୁଗରେ ଅର୍ଥ ହେଉଛି ସବୁକିଛି। ଯାହାର ଅର୍ଥ ରୋଜଗାର କରିବାର କ୍ଷମତା ନାହିଁ ତା ଜୀବନର କୌଣସି ମୂଲ୍ୟ ନାହିଁ। ଅର୍ଥହୀନ ହେଲେ ସାଧୁ ସଚ୍ଚୋଟ ଲୋକମାନଙ୍କୁ ସମାଜରେ ଯେପରି କେହି ପଚାରନ୍ତିନି, ଟଙ୍କା ରୋଜଗାର କରିପାରୁନଥିଲେ ପରିବାରରେ ମଧ୍ୟ କେହି ମୁହଁକୁ ଚାହାନ୍ତି ନାହିଁ। ପୁଅ, ବୋହୂ, ନାତି, ନାତୁଣୀ କାହାରିକୁ ସେ ଏଥିପାଇଁ ଦୋଷ ଦେଇପାରନ୍ତି ନାହିଁ, ସେମାନେ ନିଜ ଆଖିରେ ଦେଖିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଗୋଟିଏ ପଇସାର ତ୍ୟାଗ କରିଥିଲେ, ସ୍ୱାଧୀନତା ପରେ ସେ ତ୍ୟାଗକୁ ମୂଳ ପୁଞ୍ଜି କରି ଲକ୍ଷ ଲକ୍ଷ ଟଙ୍କା ସେମାନେ ଲୁଟି ନେଉଛନ୍ତି, ସେ ଦୃଷ୍ଟିରୁ ସେ ଅକ୍ଷମ, ଅପଦାର୍ଥ। ଅତୀତର ତ୍ୟାଗକୁ ପୁଞ୍ଜି କରି ସମ୍ଭୋଗର ସାମଗ୍ରୀ ସେ କ୍ରୟ କରି ଜାଣନ୍ତି ନାହିଁ। ସେ ନିଜ ମନକୁ ନିଜେ ପ୍ରଶ୍ନ କରନ୍ତି, ସ୍ୱାଧୀନତା ପରେ ସୁଖରେ ରହିବେ ବୋଲି କ'ଣ ସେ ଦରଘା ଚାକିରି ଛାଡ଼ି ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ଲଢ଼େଇରେ ଯୋଗ ଦେଇଥିଲେ, ଦୁଃଖ କଷ୍ଟ ସହିଥିଲେ? ମହାତ୍ମା ଗାନ୍ଧୀଙ୍କ ବହୁ ସ୍ୱପ୍ନର ଭାରତବର୍ଷରେ କ'ଣ ହେଲା? କୁଆଡ଼େ ଗଲା ତ୍ୟାଗର ମହତ୍ତ୍ୱ, ଦେଶପ୍ରୀତିର ଆଦର୍ଶ? ନାରାୟଣ ଦାସଙ୍କ ଆଖି ଲୁହରେ ଅନ୍ଧ ହୋଇଆସେ,
ବଞ୍ଚି ରହିବାର ଲୋଭ ମନରୁ କ୍ରମଶଃ ଝାପ୍ସା ହୋଇଯାଏ। ପହିଲି ମହାରଣା, ଗୋକୁଳିଫଳ ଓ ମହାତ୍ମା ଗାନ୍ଧୀଙ୍କ ଭଳି ଶହ ଶହ ଶହୀଦଙ୍କ ମୁହଁ ତାଙ୍କ ଆଖି ଆଗରେ ନାଚିଯାଏ। ମନେ ମନେ ସେମାନଙ୍କୁ ସେ ଈର୍ଷା କରନ୍ତି, ସ୍ୱାଗତୋକ୍ତି କଲା ଭଳି କୁହନ୍ତି, ଆପଣମାନେ ଭାଗ୍ୟବାନ, ଇଣ୍ଡିଆରେ ଅଧପତନ ଦେଖିବା ଆଗରୁ ଆପଣମାନେ ଚାଲି ଯାଇଛନ୍ତି, ଦେଶବାସୀଙ୍କୁ ଆପଣମାନେ କେବଳ ଶ୍ରଦ୍ଧା କରିଗଲେ, ମୋ ଭଳି ସେମାନଙ୍କ ପାଇଁ ଦୁଃଖ କରିବାର ଦୁର୍ଭାଗ୍ୟ ଆପଣମାନଙ୍କର ହୋଇନାହିଁ। ମଧୁମିତା କୋରାପୁଟରେ ଶ୍ୱଶୁରଙ୍କର ଅସୁସ୍ଥତାର ସମ୍ବାଦ ଖବରକାଗଜରୁ ପଢ଼ିଲା। ସମ୍ବାଦପତ୍ରର ଭିତର ପୃଷ୍ଠାରେ ନାରାୟଣ ଦାସଙ୍କ ଅସୁସ୍ଥତାର ସମ୍ବାଦ ଛୋଟ ଛୋଟ ଅକ୍ଷରରେ ଛପା ହୋଇଥିଲା। ସମ୍ବାଦଟା ପଢ଼ି ଚମକି ଉଠିଲା ମଧୁମିତା। ସେହିଦିନ ସ୍କୁଲରୁ ଛୁଟି ନେଇ ଶ୍ୱଶୁରଙ୍କ ପାଇଁ ଫଳମୂଳ ଔଷଧ ଧରି ସେ କଟକ ପଳାଇ ଆସିଲା। ସ୍ତ୍ରୀକୁ ଦେଖି ସନାତନ ବିସ୍ମିତ ହେଲା, ପ୍ରଶ୍ନ କଲା, ଛୁଟି ତ ନଥିଲା, ହଠାତ୍ ଚାଲି ଆସିଲ କାହିଁକି? ମଧୁମିତା ସଂକ୍ଷେପରେ ଉତ୍ତର ଦେଲା, ଖବରକାଗଜରେ ବାପାଙ୍କର ଅସୁସ୍ଥତାର ସମ୍ବାଦ ପଢ଼ିଲି, ମୋର ଆଉ ବୁଝିବାକୁ ବାକି ରହିଲାନି ଯେ ଅବସ୍ଥା ସାଂଘାତିକ, ତା ନହେଲେ ଖବରକାଗଜରେ ସମ୍ବାଦ ଛପା ହୁଅନ୍ତା କାହିଁକି? ଆଚ୍ଛା, ବାପା କେମିତି ଅଛନ୍ତି? ସନାତନ ନିର୍ଲିପ୍ତ ଭାବରେ ଉତ୍ତର ଦେଲା, ବାପାଙ୍କ ଅସୁସ୍ଥତା ଆକସ୍ମିକ ନୁହେଁ, ସେ ଅନେକ ଦିନ ହେଲା ଶଯ୍ୟାଶାୟୀ, ବୟସ ତ ହେଇଯାଇଛି, ଘାଣ୍ଟି ହେବା ଅପେକ୍ଷା ଚାଲିଯିବା ଭଲ, ଏଇଥିପାଇଁ ତୁମେ ଅକାରଣରେ ଛୁଟି ନେଇ ଚାଲି ଆସିଲ? ମଧୁମିତାର ମୁହଁ ରକ୍ତହୀନ ଦେଖାଗଲା, ସେ କ୍ଷୀଣକଣ୍ଠରେ ଆର୍ତ୍ତନାଦ କରି ଉଠିଲା, ତମେ କ'ଣ କହୁଛ? ଯାହା ହେଲେ ବି ସେ ତୁମର ବାପା, ସ୍ୱାଧୀନତା ସଂଗ୍ରାମର ଯୋଦ୍ଧା, ଏ ଦେଶର ଗୌରବ। ସ୍ୱାଧୀନତା ସଂଗ୍ରାମରେ ସେ 7 ବର୍ଷ ଜେଲ୍ ଯାଇଥିବା ହେତୁ କେନ୍ଦ୍ର ସରକାର ତାଙ୍କ ପାଇଁ ମାସିକ 500 ଟଙ୍କା ଭତ୍ତା ମଞ୍ଜୁର କରିଛନ୍ତି। ଏଇ ଦେଖ, ଏ ସମ୍ପର୍କରେ ଆସିଥିବା ଚିଠି। ମାସିକ 500 ଟଙ୍କା ଭତ୍ତା! ମଧୁମିତା ଭଳି ସନାତନ ମଧ୍ୟ ଏଥର ଚମକି ଉଠିଲା। ଅନେକ ଦିନ ତଳେ ସେ ବାପାଙ୍କ ଇଚ୍ଛା ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ପାଖକୁ ଜୋର କରି ଗୋଟିଏ ଆବେଦନ ପତ୍ରରେ ତାଙ୍କ ଦସ୍ତଖତ କରି ପଠାଇ ଦେଇଥିଲା, କିନ୍ତୁ ତାଙ୍କର ସେ ଆବେଦନ ଯେ ବିନା ଧରାଧରିରେ ମଞ୍ଜୁର ହେବ ସେ କଥା କୌଣସି ଦିନ ସେ ବିଶ୍ୱାସ କରିନଥିଲା। ମଧୁମିତା କାଗଜଟା ବାହାର କଲା, ମାତ୍ର 4 ଦିନ ତଳେ ତା ମାର୍ଫତରେ ଚିଠିଟା ଆସିଛି, କେନ୍ଦ୍ର ସରକାର ଆନନ୍ଦର ସହିତ ସ୍ୱାଧୀନତା ସଂଗ୍ରାମୀ ନାରାୟଣ ଦାସଙ୍କୁ ସେ ବଞ୍ଚିଥିବା ପର୍ଯ୍ୟନ୍ତ ମାସିକ 500 ଟଙ୍କା ଭତ୍ତା ମଞ୍ଜୁର କରିଛନ୍ତି। କାଗଜ ଉପରେ ସନାତନ ଓ ମଧୁମିତାଙ୍କ 4 ଆଖି ଆନନ୍ଦ ଓ ଉଦ୍ବେଗରେ ସ୍ଥିର ହୋଇ ରହିଯାଇଥିଲା। ସତେ ଯେପରି ଜୀବନରେ ଏହି ପ୍ରଥମଥର ସେମାନେ ଏହି କାଗଜଟା ଦେଖି ଜାଣୁଛନ୍ତି, ନାରାୟଣ ଦାସ ପ୍ରକୃତରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଦେଶ ପାଇଁ 7 ବର୍ଷ ଜେଲ୍ ଦଣ୍ଡ ଭୋଗ କରିଥିଲେ। ମଧୁମିତା କହିଲା, ଛି ଛି, ତମେ ଆଉ ଡେରି କରନି, ଶୀଘ୍ର ଡାକ୍ତର ଡାକ, ବାବାଙ୍କୁ ଯେପରି ଭାବରେ ହେଉ ବଞ୍ଚେଇ ରଖିବାକୁ ପଡ଼ିବ, ସେ ଦେଶର ଗୌରବ, ଜାତିର ଆଦର୍ଶ, ଯାଅ। ସନାତନ ବିଳମ୍ବ ନ କରି ଡାକ୍ତର ଡାକିବାକୁ ଝଡ଼ଭଳି ବେଗରେ ବାହାରିଗଲା। ନାରାୟଣ ଦାସ ତେଣେ ମୃତ୍ୟୁର ସରସଜ୍ଜାରେ ନୟନ ମୁଦ୍ରିତ ଅବସ୍ଥାରେ ପଡ଼ି ରହିଥିଲେ, ଯନ୍ତ୍ରଣାରେ ତାଙ୍କର ସାରା ଦେହ କଣ୍ଟକିତ ବୋଧ ହେଉଥିଲା, ସେ ନିଶ୍ୱାସ ନେବାକୁ କଷ୍ଟବୋଧ କରୁଥିଲେ। ହଠାତ୍ ତାଙ୍କ ପାଦରେ କାହା ହାତର ସ୍ପର୍ଶ ଅନୁଭବ କରି ସେ ପ୍ରଶ୍ନ କଲେ, କିଏ? ଗୋକୁଳି? ନା ବାବା, ମୁଁ ମିତା, ଆପଣଙ୍କ ଦେହ କଥା ଶୁଣି କୋରାପୁଟରୁ ଚାଲି ଆସିଛି, ବୋହୂର କଣ୍ଠସ୍ୱର ଭଳି ଶୁଭୁଛି, କିନ୍ତୁ ବୋହୂ ଆସି ତାଙ୍କର ପାଦ ସେବା କରୁଛି ସେ କଥା ସେ ବିଶ୍ୱାସ କରିପାରୁନଥିଲେ। ଜେଲ୍ରେ ଥିଲାବେଳେ ଜଣଙ୍କର ଦେହ ଖରାପ ହେଲେ ଆଉ ଜଣେ ରାଜବନ୍ଦୀ ତାର ସେବା କରୁଥିଲା, ତାଙ୍କ ଦେହ ସାମାନ୍ୟ କିଛି ଅସୁସ୍ଥ ହେଲେ ଗୋକୁଳିଫଳ ସେବା କରେ, ଘଷାମଡ଼ା କରେ, ତେଲ ମାଲିସ କରିଦିଏ। ଏବେ ଅସୁସ୍ଥ ହୋଇପଡ଼ିବା ପରେ ଗୋଡ଼ଘୋଳି ହେଲେ ସେହି ଗୋକୁଳିଫଳ କଥା ତାଙ୍କର ମନେ ପଡ଼ିଯାଏ, ତାର ମୃତ୍ୟୁକାଳୀନ ମୁହଁର ଦୃଶ୍ୟ ତାଙ୍କ ଆଖି ଆଗରେ ନାଚିଯାଏ। ସେଥିପାଇଁ ପାଦରେ କାହା ହାତର ସ୍ପର୍ଶ ଅନୁଭବ କରିବା ମାତ୍ରେ ଗୋକୁଳି ନାମଟା ତାଙ୍କ ପାଟିରୁ ହଠାତ୍ ବାହାରି ଆସିଥିଲା। ମଧୁମିତା କହିଲା, ବାବା, ମୁଁ ଆସିଛି, ଆପଣ ଭଲ ହୋଇଯିବେ,
ତାଙ୍କୁ ଡାକ୍ତର ଡାକିବାକୁ ପଠାଇଛି। ଆପଣ ଭଲ ନ ହେବା ପର୍ଯ୍ୟନ୍ତ ମୁଁ କୋରାପୁଟ ଯିବି ନାହିଁ। ନାରାୟଣ ଦାସ ବୁଝିଲେ ସ୍ୱପ୍ନ ନୁହେଁ, ସତରେ ଆସିଛି ତାଙ୍କ ବହୁ ମଧୁମିତା। ସେ ତାକୁ ମୁଣ୍ଡ ପାଖକୁ ଆସିବା ପାଇଁ କହିଲେ। ମଧୁମିତା ଲୁହ ଛଳ ଛଳ ଆଖିରେ ଶ୍ୱଶୁରଙ୍କ ମୁହଁକୁ ଚାହିଁ କହିଲା, ବାବା ଆପଣ ଭୟ କରନ୍ତୁନି, ସେ ଡାକ୍ତର ଡାକିବାକୁ ଯାଇଛନ୍ତି, ଆପଣ ଦିନ ଦୁଇଟାରେ ସୁସ୍ଥ ହୋଇଯିବେ। ନାରାୟଣ ଦାସ ସ୍ଥିତ ପ୍ରଜ୍ଞ ଭଳି ଅବିଚଳିତ କଣ୍ଠରେ ଉତ୍ତର ଦେଲେ, ନା ମା, ମରଣକୁ ନେଇ ଭୟ ନାହିଁ, ଦେଶ ସ୍ୱାଧୀନ ହେଲା ପରେ ମୋର ଆବଶ୍ୟକତା ଶେଷ ହୋଇଯାଇଛି। ମଧୁମିତା ଆଉ ସମ୍ଭାଳି ପାରିଲାନି, କହିଦେଲା, ନା ବାବା, ଦେଶ ପାଇଁ ଆପଣଙ୍କୁ ଆହୁରି ଅନେକ ବର୍ଷ ବଞ୍ଚି ରହିବାକୁ ହେବ। ସ୍ୱାଧୀନତା ସଂଗ୍ରାମୀ ଭାବରେ କେନ୍ଦ୍ର ସରକାର ଆପଣଙ୍କୁ ମାସିକ 500 ଟଙ୍କା ଭତ୍ତା ଦେବେ ବୋଲି ଚିଠି ଦେଇଛନ୍ତି, ମୁଁ ଆପଣଙ୍କ ସେବା କରିବି। ବୋହୂର କଥା ଶୁଣି ନାରାୟଣ ଦାସ ହଠାତ୍ ନିଜ ଛାତି ଭିତରେ ଏକ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ, କିନ୍ତୁ ତାଙ୍କ ଓଠରେ ଏକ ଉଜ୍ଜଳ ହସର ଢେଉ ଉତ୍ପେଳିତ ହୋଇ ଉଠିଲା। ସେ କ୍ଷୀଣ କଣ୍ଠରେ କହିଲେ, ମା, ସରକାରୀ ମାସିକ ଭତ୍ତା ଭଳି ତୋର ସ୍ନେହ ମୋତେ ଖୁବ୍ ଡେରିରେ ମିଳିଲା, ମୁଁ ତାକୁ ଭୋଗ କରିପାରିଲିନି। ମଧୁମିତା ଲକ୍ଷ୍ୟ କଲା ଶ୍ୱଶୁରଙ୍କ ମୁହଁର ରଙ୍ଗ ହଠାତ୍ ବଦଳି କଲା, ଆଖି ବୁଜି ହେଇ ଆସିଲା, ମୁହଁଟି ମନେ ହେଲା ଜଣେ ଶହୀଦର ମୁହଁ ଭଳି, ଯେଉଁ ଶହୀଦମାନଙ୍କ ମୁହଁର ଛବି ମଧୁମିତା କେବଳ ଛବିରେ ଦେଖିଛି।